ଗାଇସ୍, ଜୟ ଜଗନ୍ନାଥ। ମୁଁ ଲୋକନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ନେଇକି। କାଲି ତ ମୁଁ ଭୁବନେଶ୍ୱର ପଳେଇବି ଆଉ ଏଇଟାକୁ ଟିକେ ଛାଡ଼ିକିରି ଏ ଟୁଟୁଡୁ ଟୁଡୁ ଟୁଡୁ କିନ୍ତୁ ଅନାନ୍ତୁ, ଭୂତ ଭଳିଆ ମୋତେ ଖାଇବ ସେତିକି। ଆଉ ଘର ପୁରା ଫାଙ୍କା ହେଇଯିବ ଆଜି। ମୁଁ ପଳେଇବି କାଲି। ଆଜି 20 ଟଙ୍କାର ପାନ ଆଣିଥିଲି, ସେଇଠି ଖଣ୍ଡେ ଖାଇଦେବା। ପାନ ଏ କଡ଼ା ପାନ, ପୁରା ଟେଷ୍ଟ ଲାଗୁଛି ପାନଟା। ଅସ୍ତ୍ରମ କାଳିଆ ଭାଇ ପାନ ଦୋକାନରୁ ମୁଁ ଆଣିଥିଲି ପାନ। ଆଉ ଆମର ରୋଷେଇ ବାସ ହେଇନି, ପଖାଳ ଖିଆ ହେଲା। ଆଉ କାଲି ମାଛ ଖାଇଲା, ଦିନ ସାରା ମାଛ ଖାଇଲା, ପୁଣି କହୁଛି ଅଣ୍ଡା ଖାଇବ। ଅଣ୍ଡା ଏତେ କୁଆଡ଼ୁ ଆସିବ? କୁକୁଡ଼ା ଗାଣ୍ଡି ଫାଟିଗଲେ ଅଣ୍ଡା ଦେବ କହୁଛି। ଆଉ ଏବେ ଯିବା, ଟିକେ ଚାହା ଆଣିବା, ଚିନି ଆଣିବା, ଚାହା ଟିକେ କରିବା, ଚୁଡ଼ା ଭାଜିବା, ଖାଇବା। ଶୀତ ଜୋର ତ ଟିକେ ଟିକେ ଲାଗିଲାଣି। ଆମ ରୁମ୍ ତ ସବୁ ବେଶ ପୁରା ହିଁ ପଡ଼ିଛି। ଆମ ରୁମ୍ ଏଠି ସଜଡ଼ା ସଜଡ଼ି କିଛି ନାହିଁ। ଏଇନା ଯାଇକି ନେଇକିରି ଆସିବା, ଚାହା ଟିକେ କରିବା। କ'ଣ ବା ହାଇ, ଆମ୍ବ ଗଛରେ ଏଠି ବଉଳ ଧଇଲେ, ଆମ୍ବ ଧରିବ ଏଥରକ। ଆଉ ସେପଟ ଘର ତ ଦେଖିଲ, ଆମର ଏପଟ ଘର ପୁରା ଚକାଚକ ହେଇଯାଇଛି। ଟିଭି ଲାଗିଛି, ହୋମ୍ ଥିଏଟର ଲାଗିଛି ଆମର। ମୁଁ ଯାଇଥିଲି ଆଜି ଅସ୍ତ୍ରଙ୍ଗ। ଅସ୍ତ୍ରଙ୍ଗରୁ ଦେଖ, ଖାଲି ଗୋଟେ ମାଳିଟା ଆଣିକି ଆସିଲି। ବଢ଼ିଆ ଲାଗୁଛି ମାଳି, ବହୁତ ଲମ୍ବା ମାଳିଟା। ହେଇଠି ପାନ ଦୋକାନ, ପାନ ଭାଙ୍ଗିଲି 20 ଟଙ୍କାରେ ଆଠଟା, ଆଉ ଭୁବନେଶ୍ୱରରେ ଦେଉଛନ୍ତି 20 ଟଙ୍କାରେ ଛଅଟା। ଆଉ ଆମର ଠାକୁର ଏଇଠି ରଖି ପୂଜା ହେଉଛି। ଜୟ ଜଗନ୍ନାଥ। ମୁଁ ଲୋକନାଥ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।